ନମସ୍କାର ଦର୍ଶକ, ମୁଁ ଆପଣଙ୍କର ମିଷ୍ଟର ଗୁଲୁଆ। ମୁଁ ଆପଣଙ୍କୁ ୱେଲକମ୍ କରୁଛି ଆମର ଏଇ ଶୋ ଯାହାର ନାଁ ହେଉଛି ଭିଲେଜ ଷ୍ଟାର। ଦର୍ଶକ, ସବୁଥର ଭଳି ଏଥର ବି ଆମେ କିଛି ନୂଆ ନୂଆ ଷ୍ଟାରଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଆସିଯାଇଛୁ ଗୋଟେ ବଢ଼ିଆ ସୁନ୍ଦର ଗାଁ ଯାହାର ନାଁ ଅଛି ଝୁଲଙ୍ଗ। ବର୍ତ୍ତମାନ ଆମେ ଝୁଲଙ୍ଗ ଗାଁରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଝୁଲଙ୍ଗର ବିୟୁଟି ଟିକେ ଦେଖନ୍ତୁ। ନମସ୍କାର, ମୁଁ ଆପଣଙ୍କର ମିଷ୍ଟର ଗୁଲୁଆ। ମୁଁ ଆପଣଙ୍କୁ ୱେଲକମ୍ କରୁଛି ଆମର ଏଇ ଶୋ ଯାହାର ନାଁ ଅଛି ଭିଲେଜ ଷ୍ଟାର। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ହସେଇବି, ଗଡ଼େଇବି ଆଉ କୁତକୁତ କରିବି, ସେଥିପାଇଁ ମୁଁ ଆସି ପହଞ୍ଚିଛି ଆମର ଏଇ ଗାଁ। ଗାଁ ନାଁ କ'ଣ? ଏତେ ଜୋରରେ କହୁନ୍ତୁ, ମୁଁ ଡରିଗଲି। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଝୁଲଙ୍ଗ ଗାଁରେ। ନା କ'ଣ? ତ ବର୍ତ୍ତମାନ ଏଠି ଆମର ସବୁ ଭାଇ ବନ୍ଧୁ, କୁଟୁମ୍ବ, ଗୁଆଦିଆ ବନ୍ଧୁ ଅଛନ୍ତି। ତେଣୁ ସେମାନଙ୍କ ସାଥିରେ କିଛି ମଜା କରିବା ଆଉ କିଛି ମସ୍ତି କରିବା ଏବଂ ସେମାନଙ୍କ ଭିତରୁ ବାଛିବା ଆମର ଭିଲେଜ ଷ୍ଟାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଆମର ଜଣେ ନିଜ ସମ୍ପର୍କୀୟ ଲୋକ, ଯେ ପଚାରି ବୁଝିବା ବର୍ତ୍ତମାନ ଗାଁର ନାଁ କ'ଣ ପାଇଁ ଝୁଲଙ୍ଗ ହେଲା ଆଉ ୟା ପଛରେ କ'ଣ ରହିଛି ଐତିହାସିକ ଜିନିଷ ଆଉ କ'ଣ ରହିଛି ରହସ୍ୟ। ଆପଣଙ୍କ ନାଁଟି କ'ଣ? ମୋ ନାଁ ହେଉଛି ଦୈତାରି ସାହୁ। ଦୈତାରି ପଣ୍ଡା ସାହୁ? ସାହୁ, ଆଚ୍ଛା। ନାଇଁ କ'ଣ, ବର୍ତ୍ତମାନ ଗାଁର ଯେଉଁ ଆପଣଙ୍କର ଗାଁ ନାଁ ହେଇଛି ଝୁଲଙ୍ଗ, କ'ଣ ପାଇଁ ଝୁଲଙ୍ଗ ହେଇଛି ସେ କାରଣଟା, ସେ ତଥ୍ୟଟା ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ। ଆମେ ଯେତେବେଳେ ପୁରୁଣା ଗାଁରେ ଥିଲୁ, କଞ୍ଚ ଗାର୍ଡେନ ଗାଁ ଭିତରେ, ପଞ୍ଚାୟତ ଭିତରେ, ଆଚ୍ଛା, ଆମ ଗାଁ ଘର ପୋଡ଼ି ହେଲା। ଆଜି 60-62 ବର୍ଷ ହେଲା ଆମେ ଏଠିକି ଆସିଲୁଣି। 60-62 ବର୍ଷ ହେଲାଣି? ଆଜ୍ଞା, ଏ ଗାଁଟା ହେଲା ଆଜିକି 60-62 ବର୍ଷର ତଳର ଗାଁ। କିନ୍ତୁ ଗାଁ ପୋଡ଼ି ହେବା ଭିତରେ ଆଉ ପୁରୁଣା ଗାଁରେ ଜାଗା ନଥିଲା। ଏଇ ଗାଁଟା ଥିଲା ଜଙ୍ଗଲ, ଜଙ୍ଗଲ ଥିବା ସତ୍ତ୍ୱେ ଗଛପତ୍ର କାଟିକିରି ଏଇ ଗାଁଟା ବସ୍ତି କରାଗଲା। ସେଇଦିନଠୁ ନାଁଟା ରହିଛି ଝୁଲଙ୍ଗ। ଜଙ୍ଗଲ କାଟିକି ବସ୍ତିଟା ଯେଉଁ କରାହେଲା ସେଥିପାଇଁ ହେଲା, ଜଙ୍ଗଲ ଯେହେତୁ କଟାଯାଇଛି ସେଥିପାଇଁ ହେଲା ଜଙ୍ଗଲ ଝୁଲଙ୍ଗ। ଆଉ ଆପଣ ଗାଁରେ କ'ଣ ରହିଛି ଐତିହାସିକ ଜିନିଷ, ଯେମିତି ସେ ଭାଇନା ସେଠି କୁଣ୍ଡେଇ ମୁଣ୍ଡେଇ ହେଉଛନ୍ତି, ଏଇଟା ଗୋଟେ ଐତିହାସିକ ଜିନିଷ? ଆଉ କ'ଣ ରହିଛି ସେ ଆପଣ ଗାଁରେ? ଆମ ଏଇ ଜଙ୍ଗଲ ଭିତରେ ଗୋଟେ ଠାକୁରଙ୍କ ସ୍ଥଳୀ ଅଛି, ସେଠି ରାମଚନ୍ଦ୍ର ଠାକୁର ସ୍ଥାପନ କରାହେଇଛି, ସେଠି ମନ୍ଦିର ଫନ୍ଦିର ଘର ଦ୍ୱାର ହେଇଛି। କ'ଣ ବୃତ୍ତି କରନ୍ତି ସବୁ ଆପଣଙ୍କର ଏଠି? କ'ଣ ବୃତ୍ତି? ଏଠି ସବୁ ଚାଷୀ ଅଛନ୍ତି, କମାର ଅଛନ୍ତି, ବଣିଆ ଅଛନ୍ତି, ଭଣ୍ଡାରୀ ଅଛନ୍ତି, ସବୁ ପ୍ରକାର ଲୋକ ଏଇଟା, ସବୁ ପ୍ରକାର ମିଶିମାଶିକର ଲୋକ ଅଛନ୍ତି। ଆଉ ବର୍ତ୍ତମାନ ଟ୍ରାଡିସନାଲ କଥା ତ ଟିକେ ହେଇଗଲେ, ତାପରେ ଆମେ ଯିବା ଆମର ଟୋକାଳିଆ ପାକାଳିଆ ଭାଇମାନଙ୍କ ପାଖକୁ, ଟିକେ ମଜା ଆଉ ମସ୍ତି କରିବା, ନହେଲେ ସେ ପଛରେ ରହିକି ଚିଲା ଚିଲି କରୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଜଣେ ପାକଳିଆ ଟୋକା, ମାନେ ଏଇ ଗାଁର ଯୁବକ, ଆଗାମୀ ଭବିଷ୍ୟତ, ବର୍ତ୍ତମାନ ସିଏ ଆମ ସାଙ୍ଗରେ ଅଛନ୍ତି। ଭାଇ କ'ଣ ନାଁଟି ତୁମର? ଇନ୍ଦ୍ରଜିତ ସାହୁ। ଇନ୍ଦ୍ରଙ୍କୁ ଜିତିକି ତମେ ସାହୁ କରୁଛ ନା କ'ଣ? ଇନ୍ଦ୍ରଜିତ ସାହୁ, ବହୁତ ଖୁବ ବଢ଼ିଆ ନାଁ। ଆଚ୍ଛା ଭାଇ, ମତେ କୁହ କ'ଣ ପଢାପଢି ଚାଲିଛି ନା ବାହାଘର ପାଇଁ ପ୍ରିପାରେସନ କରୁଛ? ପଢାପଢି ଚାଲିଛି। ଆଚ୍ଛା କ'ଣ ପଢୁଛ ବର୍ତ୍ତମାନ? ଆଇଟିଆଇ। ଆଇଟିଆଇ ପଢୁଛ? ରେଞ୍ଚି ପେଞ୍ଚି ମୋଡ଼ାମୁଡ଼ି କରିଦେବନ୍ତ ଇଆଡ଼େ ସିଆଡ଼େ ପଚାରିଲେ? ଆଚ୍ଛା ବର୍ତ୍ତମାନ ଆମେ ଓଡ଼ିଆ ପଢିଛ ନା ଇଂଲିଶ ମିଡ଼ିୟମ? ଓଡ଼ିଆ। ଓଡ଼ିଆ, ଆଚ୍ଛା ମତେ କୁହ ଅଙ୍କ ଲଗେଇ ଗୋଟେ ବାକ୍ୟ ଗଠନ କର, ଗୋଟେ ଶବ୍ଦ କୁହ ତାପରେ ବାକ୍ୟ ଗଠନ କର। ଅଙ୍କ ଲଗେଇ ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ, ଭେରି ଗୁଡ୍। ଆଉ ଗୋଟେ କୁହ, ଆଉ ବାଳ ଲଗେଇ ଗୋଟେ ପ୍ରତିଶବ୍ଦ କୁହନ୍ତୁ, ବାଳ ଲଗେଇ ଗୋଟେ ବାକ୍ୟ ଗଠନ କର। ମୁନାର ବାଳ ଗୋଟେ ଫରଫର ହେଇକି ଉଡୁଛି। ବାବା, ମୁନାର ବାଳ ଗୋଟେ ଭାରି ଫରଫର ହେଇକି ଉଡୁଛି, କାହିଁକି ନା ମୁନା ମୁନା କୋଉ ସାପ ଲଗଉଛି? ଆସ ଯା, ବଢ଼ିଆ ବାକ୍ୟ ଗଠନଟି କଲେ। ମୁନାର ବାଳ ଗୁଡ଼ିକ ଭାରି ଫରଫର ହେଇ ଉଡୁଛି, କାହିଁକି ନା ମୁନା ହେଡ୍ ଆଣ୍ଡ ସୋଲ୍ଡର ସାମ୍ପୋ ଲଗଉଛି, ଠିକ ନା ନାହିଁ? ଆଚ୍ଛା ଭାଇ କ'ଣ କରନ୍ତି ଆପଣ? କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମାନେ ତ କିଛି କିଛି କରୁଥିବେ, ମାନେ କ'ଣ କରୁଛନ୍ତି? କେଉଁଠି ଦେଇଛନ୍ତି? ଗାଁରେ, ଗାଁ ଛକରେ। ଯାହା ହଉ, ଗାଁରେ, ଗାଁର ଯୁବକ ଗାଁରେ ବୃତ୍ତି କରୁଛନ୍ତି, ଗୋଟେ ବହୁତ ଏଥିପାଇଁ ଗୋଟେ ଜୋରଦାର ତାଳି ଯାଉ। ବର୍ତ୍ତମାନ ଆଜିକା ସମାଜରେ କିଛି ଯୁବକ ଗାଁ ଛାଡ଼ି ବାହାରେ ରୋଜଗାର ପାଇଁ ବାହାରେ ଯାଉଛନ୍ତି, କିନ୍ତୁ ମୋ ମତରେ ଗାଁରେ ରହି, ବାପା ମାଆଙ୍କ ପାଖରେ ରହି ଆଉ ଗାଁ ମାଟିରେ ରହି ଯଦି ରୋଜଗାର କରୁଛନ୍ତି, ତାହେଲେ ତାଠୁ ଭଲ ଜିନିଷ କିଛି ଦୁନିଆରେ ନାହିଁ। ଗୋଟେ ତାଳି ହେଇଯାଉ। କୁହନ୍ତୁ, ବର୍ତ୍ତମାନ ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି ଯିଏକି ଏଠାକା ଲୋକ ନୁହଁ, ସିଏ ଡାଇରେକ୍ଟ ପଳେଇନ୍ତି ଆଫଗାନିସ୍ତାନରୁ ଆସିଛନ୍ତି। ଆଉ ତାଙ୍କ ଭାଇ, ଆପଣଙ୍କ ନାଁଟି? ସିଦ୍ଧାନ୍ତ କୁମାର ସାହୁ। ସିଦ୍ଧାନ୍ତ କୁମାର ସାହୁ, ଆଚ୍ଛା ମୁଁ ଗୋଟେ ବର୍ତ୍ତମାନ ଟିକଟକ୍ ବ୍ୟବହାର କରନ୍ତି? ଟିକଟକ୍ ଦେଖନ୍ତିନି? ଇଏ ଟିକଟକ୍ ଦେଖନ୍ତିନି? ହଁ, ଯେ ଗାଁ ପଛପଟେ ସବୁ କହିଲେ ଯେ ସିଦ୍ଧିଆ ଭାଇ, ଆପଣଙ୍କର ସିଦ୍ଧାନ୍ତ ଭାଇ ଭଲ ଡାଇଲଗ୍ କୁହନ୍ତି। ନା ଲାଜ ନା, ମୁଁ ଏମିତି ଲାଜିଲା ହବ କିଏ? ଗୋଟେ ମୁଁ ଗୋଟେ ଡାଇଲଗ୍ କହିବି, ଆପଣ ସେଇଟା କହିବେ। ବର୍ତ୍ତମାନ ଟିକଟକ୍ରେ ଯେଉଁ ଭାଇରାଲ୍ ହେଇଛି, ନବ ଭାଇ ନବୀନା ଚାଞ୍ଚି ଦେବ ଚିକ୍
କିନା ଟିଡିଡିସ୍ ଟିଡିଡିସ୍ ଟିଡିଡିସ୍। ବର୍ତ୍ତମାନ ଭାଇ ଆମର ଏଇ ଡାଇଲଗ୍ଟି କହିବେ, ହଁ ନବ ଭାଇ ନବୀନା ଚାଞ୍ଚି ଦବ ତମେ ଯେମିତି ଲାଗୁଛି ମତେ ତରତର ହଉଛ କୁଆଡେ ଟ୍ରେନ ଫ୍ରେନ ଛାଡ଼ିଦବ, ନବ ଭାଇ ନବୀନା ଚାଞ୍ଚି ଦବ ଚିକିନା, ସ୍ପେସ ଦେଇକି ନବ ଭାଇ ନବୀନା ଚାଞ୍ଚି ଦବ ଜଣେ କୁନି ଭାଇ। ଅବଶ୍ୟ ତାଙ୍କ ଚେନ୍ ଖୋଲା ହେଇଛି କିନ୍ତୁ ସେ ଆଡ଼ିକି ଆମେ ଯିବାନି କାରଣ କଥାଟା ଖରାପ ହବ। ବର୍ତ୍ତମାନ ସିଏ ଆମକୁ ଦେଖେଇବେ ଅତି ସୁନ୍ଦର ଗୋଟେ ଡାଇଲଗ ସେ କହିକି ଆମକୁ ଦେଖେଇବେ। କଣ ଭାଇ ତମ ନାଁ? ସୂର୍ଯ୍ୟ ପ୍ରକାଶ ସାହୁ। ଜୋରେ କୁହ। ସୂର୍ଯ୍ୟ ପ୍ରକାଶ ସାହୁ। ମୋ ନାଁ ଦୈତାରି ପଣ୍ଡା। ମୋ ନାଁ ଶୁଣିଲେ ମୂଷା ବିଲେଇ ଗଞ୍ଜା ଦେବେ ଅଣ୍ଡା। ସେତିକି ମାନେ ଡାଇଲଗ ହେଲା ମୋ ନାଁ ଦୈତାରି ପଣ୍ଡା, ମୋ ନାଁ ଶୁଣିଲେ ଅଣ୍ଡା ଦେବେ, ଡାଇଲଗ ସରିଗଲା। ହଉ କୁନି ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଦର୍ଶନ୍ତୁ ବର୍ତ୍ତମାନ ଆମର ଯେଉଁ ରାଉଣ୍ଡଟି ଅଛି ସେ ରାଉଣ୍ଡର ନାଁ ଅଛି ଫଟାଫଟି ରାଉଣ୍ଡ। ବର୍ତ୍ତମାନ ଗୋଟେ ମିନିଟ୍ରେ କିଏ କେତେଟି ବେଲୁନ୍ ଫଟେଇ ପାରିବ ସେଇଟା ଆମେ ଦେଖିବା। ତ ଆପଣମାନେ ବେଲୁନ୍ ଫଟେଇବା ପାଇଁ ରେଡ଼ି ଅଛନ୍ତି? ଖାଲି ହଁ କୁହ, ହଁଟା ଛଡ଼ା ଆଉ କିଛି ନାହିଁ। ଆଚ୍ଛା ଗୋବିନ୍ଦ ଆଉ ଇନ୍ଦ୍ରଜିତ, ବର୍ତ୍ତମାନ ଗୋବିନ୍ଦ ଆଉ ଇନ୍ଦ୍ରଜିତଙ୍କ ଭିତରେ ଆମର ଯୁଦ୍ଧ ହେବ। 30 ସେକେଣ୍ଡ ଭିତରେ କିଏ କେତେଟି ବେଲୁନ୍ ଫଟେଇ ପାରୁଛି। ଓକେ, ତ ଟାଇମ୍ ଷ୍ଟାର୍ଟ ନାଉ। ଏପଟେ ବୁଲାଳୁ ସିଏ ସେପଟେ ରେଡ଼ି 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 ଚାଲୁ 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 ନଇକି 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 ଟାଇମ୍ ଦେଖ ଟାଇମ୍ ଦେଖ ଟାଇମ୍ ଦେଖ ନଇ ଯାଅ ନଇ ଏମିତି ନାହିଁ ନଇ ନଇବ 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 ହଁ ନଇବ ଏ ହାତ ହାତରେ ପଟିଲା ହାତରେ ପଟିଲା ହବନି ଚାଲ ଚାଲ ହାତରେ ପଟି ହବନି ହାତରେ ହାତରେ ନଇବ ନଇବ ହଁ ହଁ ନଇବ ହଁ ନଇବ ନଇବ ହଁ ବର୍ତ୍ତମାନ ଆପଣଙ୍କ ଦୁଇ ଜଣଙ୍କ ଭିତରେ କମ୍ପିଟିସନ ଚାଲିବ। ଆପଣ ଟିକେ ଲୁଙ୍ଗି ସଜାଡ଼ି ଦିଅନ୍ତୁ ନହେଲେ କଥା ଖରାପ ହେଇଯିବ। ନହେଲେ ବେଲୁନ୍ ଫାଟୁ ଫାଟୁ ଆଉ କିଛି ଫାଟି ପାରେ ଯାହା। ଦର୍ଶକ ବନ୍ଧୁ ଲୋକ କୁହନ୍ତି ବୁଢା ହେଲେ ହାତରୁ ବଳ କମିଯାଏ, କିନ୍ତୁ ଏମାନଙ୍କର ହାତରେ ସିନା ବଳ ନାହିଁ, ଅଲଗା ଜାଗାରେ ବଳ ଅଛି। କଣ ଝିଅ ତମ ନା? ମନାଲିସା ସାହୁ। କୋଉ ଗୀତ ନାଚିବ? ନାଗିନ ଶୈଳା ଅବେ ଗୋଟିଆ ଡିଜେ ବଜାବ। ମୁହେ ବିଲ ତୋ ବୋପାର ଜଇଁ ହେ ବିଲ।
जंगर में आज मंगर करो कि वो कैसे रोसी खेलूंगी मैं, मक्खन जैसी है तेली पे जलते अंगारे ले लूंगी मैं। गेरे पानी की मछली हूँ राज घट घट करियो मैं घूमी हूँ मैं, तेरी नजरों दिन है दो से हार के आज डूबी हूँ मैं। हे जानरी बजलवा है देखली बहलवा है, जानरी बजलवा है देखली बहलवा है, प्यार से पेरूस तुट टूट लसरागे तो ट्रेलर है, बड़ी फिल्म दिखाने आई हुस्मी की तीले से बड़ी चलम चलाने आई। ओ चिकनी चमेली छुप के हे आनंदमय कोटि भुवन पालक अधम अक्षम मुहि अबोध बालक, ज्ञान दाता भगवान दियो मोते शुभ बुद्धि दियो दिव्य ज्ञान, ज्ञान दाता भगवान सत्य पथे धर्म पथे घेनी जाओ मोते, अधम अक्षम मुहि तब प्रेम श्रुते, ज्ञान दाता भगवान दियो मोते शुभ बुद्धि दियो दिव्य ज्ञान, ज्ञान दाता भगवान। तीरी तीरी करी खेलू था दूली लो बौल माली, दूली जीव दिने गचरु चिंडी लो बौल माली। से हमई जननीर आराधना पाई रे आमे लोड़ी अचु ए पाई रे। दर्शक बंधु कथा तो अनेक हबा आ मजा मस्ती भी अनेक करवा, किंतु समय सर जाइए आम प्रोग्राम को यही रखु पुणी देखा हाँ आउ गोटे एपिसोड रे। से पर्यंत आप सब्सक्राइब करूँ, लाइक करूँ, सेयार करूँ। आउ गोटे जिनस सबुबे गाड़ी स्लो चलांतु, कारण सड़क सुरक्षा जीवन रक्षा सब कही आज मैं कही आस। थैंक यू सो मच एंड लव यू ऑल। जय जगन्नाथ। दिल्ली महाराणा बहुत बढ़िया पुचि खेल से आम यही चैनल तरफ तुम्हें छोटिया उपहार्टी खाली यहीपट को अनेक कहे मुँह भी विलेज स्टार।
ମୁଁ ବି ଭିଲେଜ ଷ୍ଟାର ମୁଁ ବି ଭିଲେଜ ଷ୍ଟାର ମୁଁ ବି ଭିଲେଜ ଷ୍ଟାର।